ନମସ୍କାର ଦର୍ଶକ ବନ୍ଧୁ, ସ୍ୱା ସ୍ପେଶାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ଆମେ ଗୋଟିଏ ଛୋଟ ଛୋଟ ଭୁଲକୁ ବି କ୍ଷମା କରିବାକୁ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ 110 କ୍ଷମା କରିଦେଇଥିଲେ? ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ। ମହାଭାରତରେ ଦର୍ଶାଯାଇଛି ଯେ ଶିଶୁପାଳ ତିନି ଆଖି ଏବଂ ଚାରି ବାହୁରେ ଜନ୍ମ ନେଇଥିଲେ। ତାଙ୍କର ପିତାମାତା ତାଙ୍କୁ ବାହାର କରିଦେବାକୁ ଇଚ୍ଛୁକ ଥିଲେ, କିନ୍ତୁ ଆକାଶବାଣୀ ଏହା ନ କରିବାକୁ ଚେତାବନୀ ଦେବା ସହ ଭବିଷ୍ୟବାଣୀ କରିଥିଲେ ଯେ ଯେତେବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପିଲାଟିକୁ ତାଙ୍କ କୋଳକୁ ନେଇଯିବେ ଏବଂ ତାଙ୍କର ସେହି ଅତିରିକ୍ତ ଶରୀର ଅଦୃଶ୍ୟ ହୋଇଯିବ ଓ ଶେଷରେ ସେ ସେହି ବ୍ୟକ୍ତିଙ୍କ ହାତରେ ହିଁ ମୃତ୍ୟୁବରଣ କରିବେ। ଶିଶୁପାଳ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପିଉସୀ ପୁଅ ଭାଇ। ଦେଖା କରିବାକୁ ଯାଇ କୃଷ୍ଣ ଶିଶୁପାଳଙ୍କୁ ନିଜ କୋଳରେ ରଖିଥିଲେ ଏବଂ ଦେଖୁ ଦେଖୁ ଅତିରିକ୍ତ ଆଖି ଏବଂ ବାହୁମାନ ଅଦୃଶ୍ୟ ହୋଇଯାଇଥିଲେ, ଯାହାଦ୍ୱାରା ସ୍ପଷ୍ଟ ହୋଇଥିଲା ଯେ ଶିଶୁପାଳଙ୍କ ମୃତ୍ୟୁ କୃଷ୍ଣଙ୍କ ହାତରେ ହେବ ବୋଲି। ମହାଭାରତରେ ଶିଶୁପାଳଙ୍କ ମା ତାଙ୍କ ପୁତୁରା କୃଷ୍ଣଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ତାଙ୍କ ସମ୍ପର୍କୀୟ ଭାଇ ଶିଶୁପାଳଙ୍କୁ 100 ଅପରାଧ କ୍ଷମା କରିବେ। ବିଦର୍ଭର ରାଜକୁମାର ରୁକ୍ମ ଶିଶୁପାଳଙ୍କ ଅତି ନିକଟତର ଥିଲେ। ସେ ଚାହୁଁଥିଲେ ତାଙ୍କ ଗେହ୍ଲା ଭଉଣୀ ରୁକ୍ମିଣୀ ଶିଶୁପାଳଙ୍କୁ ହିଁ ବିବାହ କରନ୍ତୁ, କିନ୍ତୁ ସମାରୋହ ହେବା ପୂର୍ବରୁ ରୁକ୍ମିଣୀଙ୍କୁ କୃଷ୍ଣ ଅପହରଣ କରି ନେଇଯାଇଥିଲେ। ଏହାଦ୍ୱାରା ଶିଶୁପାଳ କୃଷ୍ଣଙ୍କୁ ଘୃଣା କରୁଥିଲେ। ଯେତେବେଳେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିବାକୁ ଇଚ୍ଛା କଲେ, ସେତେବେଳେ ସେ ଶିଶୁପାଳଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମଙ୍କୁ ପଠାଇଲେ। ଶିଶୁପାଳ ଯୁଧିଷ୍ଠିରଙ୍କର ସର୍ବୋଚ୍ଚତାକୁ ବିନା ପ୍ରତିଦ୍ୱନ୍ଦିତାରେ ଆଦର ସହକାରେ ଗ୍ରହଣ କଲେ ଏବଂ ଇନ୍ଦ୍ରପ୍ରସ୍ଥଠାରେ ଅନ୍ତିମ ସମାରୋହକୁ ନିମନ୍ତ୍ରଣ ରକ୍ଷା କରି ଆସିଲେ। ସେହି କାର୍ଯ୍ୟକ୍ରମରେ ପାଣ୍ଡବମାନେ ନିଷ୍ପତ୍ତି ନେଇସାରିଥିଲେ ଯେ କୃଷ୍ଣ ହିଁ ସେ ସମାରୋହର ବିଶେଷ ସମ୍ମାନିତ ଅତିଥି ହେବେ। ଏହା ଶିଶୁପାଳଙ୍କୁ କ୍ରୋଧିତ କରିଥିଲା ଏବଂ ସେ କୃଷ୍ଣଙ୍କୁ ଅପମାନିତ କରିବାକୁ ଲାଗିଲେ। ସେ ଶ୍ରୀକୃଷ୍ଣଙ୍କୁ ଜଣେ ସାଧାରଣ ଗାଈଆଳ ବର୍ଣ୍ଣନା କରି ରାଜା ଭାବରେ ସମ୍ମାନିତ ହେବାକୁ ମୂଲ୍ୟହୀନ ବୋଲି କହିଲେ। ସେ ପିତାମହ ଭୀଷ୍ମକୁ ମଧ୍ୟ ଅପମାନ କରିବାକୁ ଲାଗିଲେ। ଭୀଷ୍ମ ପ୍ରତିଜ୍ଞାକୁ ସେ କାପୁରୁଷତା ଆଖ୍ୟା ଦେଲେ। ଭୀଷ୍ମ କ୍ରୋଧିତ ହୋଇ ଶିଶୁପାଳଙ୍କୁ ଧମକ ଦେଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଶାନ୍ତ ରହିବାକୁ କହିଥିଲେ। ଏହି କାର୍ଯ୍ୟ ମାଧ୍ୟମରେ ଶିଶୁପାଳ ନିଜର 100ତମ ପାପ କରିଥିଲେ ଏବଂ କୃଷ୍ଣ ତାଙ୍କୁ କ୍ଷମା ମଧ୍ୟ କରିଥିଲେ। ଯେତେବେଳେ ସେ ପୁନର୍ବାର କୃଷ୍ଣଙ୍କୁ ଅପମାନିତ କଲେ, ସେତେବେଳେ ସେ ତାଙ୍କର 101ତମ ପାପ କଲେ। ଏହାଦ୍ୱାରା କୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ଶିଶୁପାଳ ଉପରକୁ ଛାଡ଼ି ତାଙ୍କୁ ହତ୍ୟା କରିଥିଲେ। କୃଷ୍ଣଙ୍କ ଶରୀରରେ ଶିଶୁପାଳଙ୍କର ଆତ୍ମା ଲୀନ ହୋଇଯାଇଥିଲା ଏବଂ ସେ ମୁକ୍ତି ପାଇଯାଇଥିଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ୱା ସ୍ପେଶାଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।